ପିଲାମାନେ ତୁମମାନଙ୍କୁ PM ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ମ୍ୟାଟ୍ରିକ୍ ରେଜଲ୍ଟ 2022 ଶିକ୍ଷାବର୍ଷର ରେଜଲ୍ଟ ବାହାରି ସାରିଛି। ରେଜଲ୍ଟ ବାହାରିଥିଲା ବେଳେ କିଛି ପିଲାଙ୍କ ମନ ଖୁସି ଥିଲାବେଳେ କିଛି ପିଲାଙ୍କ ମନ ଅସନ୍ତୋଷ ରହିଛି, କାହିଁକିନା ସେ ଯେତିକି ମାର୍କ ଆଶା କରିଥିଲେ ପରୀକ୍ଷା ଦେଲା ପରେ ସେତିକି ମାର୍କ ତାଙ୍କେ ପାଇନାହାନ୍ତି। ସେଥିପାଇଁ ସରକାର ସେମାନଙ୍କର ରିଚେକିଂ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖ, ରିଚେକିଂ ଆବେଦନ ପ୍ରକ୍ରିୟାରେ କିପରି ତୁମେ ଆବେଦନ କରିବ, ଆନ୍ସର ସିଟ୍ର ଫଟୋକପି କିପରି ପାଇପାରିବ, এই ସବୁ ଯେତେ ଗୁଡ଼ିକ ପ୍ରଶ୍ନ ତୁମ ମନରେ ଉଠୁଛି ଯେ ରିଚେକିଂର ମାର୍କଟା କେତେ ଦିନ ଭିତରେ ଆସିବ, ସବୁ ପ୍ରଶ୍ନର ସମାଧାନ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ତୁମର ହୋଇପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓଟିକୁ ମଧ୍ୟ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇବ, ଯାହାଫଳରେ କି ରିଚେକିଂର ଯଦି ତୁମ ସାଙ୍ଗସାଥିମାନେ କିଏ ପକାଇବା ପାଇଁ ଚାହୁଁଥିବେ ସେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁକରି ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଯେଉଁ ରିଚେକିଂ ବ୍ୟବସ୍ଥା କରାଯାଇଛି ତାର କେମିତି କ'ଣ ବ୍ୟବସ୍ଥା ହେଇଛି ସେ ବିଷୟରେ ଜାଣିବା। ପିଲାମାନେ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ବିଜ୍ଞପ୍ତି ନମ୍ବର 763 ଯେଉଁଟାକି 8/7/2022 ରିଖ ଏତଦ୍ୱାରା କ'ଣ ଆମର ସୂଚନାଟା ଆସିଛି ନା, ଏତଦ୍ୱାରା ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2022ର ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ର ବିଷୟର ପୁନଃ ଯାଞ୍ଚ ମାନେ କ'ଣ, ଚେକିଂ ଅଫ୍ ଆଡ଼ିସନ୍ ଅଫ୍ ମାର୍କସ୍, ତୁମର ମାର୍କ ଯେଉଁ ଆଡ଼ିସନ୍ କରାଯାଇଛି ସେଇଟା, ଏବଂ ସେହି ଖାତାଗୁଡ଼ିକର ଅବିକଳ ନକଲ ଫଟୋକପି ଓ ଆନ୍ସର ବୁକ୍ ପାଇଁ ଦରଖାସ୍ତ ଓ ଫିସ୍ ଦାଖଲ ପ୍ରକ୍ରିୟା 11/7/2022 ରିଖଠାରୁ ଆରମ୍ଭ ହୋଇ 25/7/2022 ରିଖ ମଧ୍ୟରାତ୍ରି ସୁଦ୍ଧା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଶେଷ ହେବ। ତାମାନେ କ'ଣ ହେଲା ପିଲାମାନେ, ଆମ ରିଚେକିଂ ଯେଉଁ ବ୍ୟବସ୍ଥାଟା କେତେ ତାରିଖରୁ ଆରମ୍ଭ ହେବ ନା 11/7/2022 ରିଖଠାରୁ ଆରମ୍ଭ ହେବ। ବୁଝିପାରିଲ, 11/7/2022 ଠାରୁ ରିଚେକିଂ ବ୍ୟବସ୍ଥା ଆରମ୍ଭ ହେବ। ଏ ଯେଉଁ ରିଚେକିଂ ବ୍ୟବସ୍ଥା କରାଯାଇଛି ସେଥିରେ କ'ଣ କରାଯିବ ନା, ଉଭୟ ତୁମେ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ମାର୍କର ପୁନଃ ଯାଞ୍ଚ ତୁମେ କରିପାରିବ। ତୁମର ମାର୍କକୁ ଆଉ ଥରେ ଆଡ଼ିସନ୍ କରିପାରିବ, ଆଉ ଦେଖିପାରିବ କେଉଁଥିରେ କେତେ ମାର୍କ କ'ଣ ମିଳିଛି ସେ ଜିନିଷ ଦେଖିବା ସହିତ ତୁମେ ଯେଉଁ ଆନ୍ସର ସିଟ୍ର ଫଟୋକପି ଜେରକ୍ସ କପି ତୁମମାନେ କ'ଣ କରିବ ପାଇପାରିବ। କେମିତି ପାଇବ, କ'ଣ ପାଇବ ସେ ବିଷୟଟା ଦେଖିବା। ଆଉ ପିଲେ ଯେଉଁ ରିଚେକିଂ ବ୍ୟବସ୍ଥାର ଯେଉଁ ଆପ୍ଲାଏ କରିବା ପାଇଁ ଶେଷ ତାରିଖ ରହିଛି 25/7/2022 ମଧ୍ୟରାତ୍ରି ଭିତରେ। ବୁଝିପାରୁଛ, ତେଣୁକରି ଯେଉଁମାନଙ୍କର ରିଚେକିଂ ପାଇଁ ମନ ଅସନ୍ତୋଷ ରହିଛି ମାର୍କକୁ ନେଇ ସେମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବ। ତା ପୂର୍ବରୁ ଗୋଟେ କଥା କହି ରଖୁଛି ପିଲାମାନେ, ଯେଉଁମାନଙ୍କର ମାର୍କ 10 ମାର୍କ 20 ମାର୍କ 30 ମାର୍କ କମିଛି ସେମାନେ ରିଚେକିଂ ପାଇଁ ବ୍ୟବସ୍ଥା କରି ରିଚେକିଂ ପାଇଁ ଆପ୍ଲାଏ କରି ମୁଣ୍ଡ ଖରାପ କରିବାର କିଛି ଆବଶ୍ୟକତା ନାହିଁ। ସେମାନେ ତାଙ୍କର ଆଗକୁ କ୍ୟାରିୟର କେମିତି ଭଲ କରିବେ ସେଥିପାଇଁ ଧ୍ୟାନ ଦିଅ, ସେ ପଢ଼ାପଢ଼ି ପାଇଁ ନଜର ଦିଅ। ଯଦି ତୁମର 50 60 70 80 ମାର୍କ କମିଯାଇଛି, ଯେ ଗୋଟେ ପିଲା 85 80% ରଖିବା ପିଲା ତାର 60 65% ରହିଯାଇଛି, ତେଣୁକରି ସେଇମାନେ ରିଚେକିଂ ପାଇଁ ପକାଅ। ବୁଝିପାରୁଛନ୍ତି, ନଚେତ ଅନ୍ୟଥରେ ଯେଉଁମାନେ 20 ମାର୍କ 10 ମାର୍କ କମିଛି କି ହେଇଛି ସେମିତି କେହି ପକାଉ ନାହିଁ, ଅନ୍ୟଥା ସମୟ ନଷ୍ଟ ହେବ। ତୁମର ସମୟ ତ ନଷ୍ଟ ହେବନି, ତ ମାଇଣ୍ଡ ଗୋଟେ ଡିଷ୍ଟର୍ବ ରହିବ। ବୁଝିପାରୁଛଟି, ମାଇଣ୍ଡ ଡିଷ୍ଟର୍ବ ରହିଲେ ତୁମେ ପଢ଼ିପାରିବନି। ଧର କୋଚିଂ ଯାଉଥିବ, କୋଚିଂ ଗଲାବେଳେ ମାଇଣ୍ଡରେ ସେ ଜିନିଷ ମୋ ମାର୍କ ବଢ଼ିବ ନା ନାହିଁ, ସବୁ ସାଙ୍ଗମାନେ ଆଡ଼ମିସନ୍ କରିଦେବେ, ମୋ ମାର୍କ ପଛରେ ଆସିବ, ମୁଁ ପୁଣି କଲେଜ ନେବୁ ନା, ଏମିତି ତୁମ ମାଇଣ୍ଡରେ ରହିବ। ବୁଝିପାରୁଛଟି, ତେଣୁକରି ସେଇ ସବୁ ଜିନିଷକୁ ଦୂର କରିଦେବ। ଯେଉଁମାନଙ୍କର ମାର୍କ ବହୁତ କମିଛି ସେଇମାନେ ହିଁ ପକାଇ ପାରିବ। ଦେଖ କେମିତି କ'ଣ କରିବ, ଆବେଦନ ପ୍ରକ୍ରିୟା କ'ଣ ରହିଛି ନା, ଅନଲାଇନ୍ରେ ଆବେଦନ କରିବାର ନିୟମାବଳୀ www.bseodisha.ac.in ୱେବସାଇଟ୍ରେ ଉପଲବ୍ଧ ହେବ। ଅନଲାଇନ୍ରେ କେମିତି କ'ଣ ଆବେଦନ କରିବା ସେଇଟା ତା ପ୍ରକ୍ରିୟାଟା କେଉଁଥିରେ ଅପଲୋଡ଼ ହେବ ନା www.bseodisha.ac.in ୱେବସାଇଟ୍ରେ ଉପଲବ୍ଧ ହେବ। ତା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଦେବି ଯେ କେମିତି ରିଚେକିଂ ବ୍ୟବସ୍ଥା ପାଇଁ ତୁମେ ଆପ୍ଲାଏ କରିପାରିବ। ବୁଝିପାରିଲ, ଉଭୟ ଫିସ୍ ଏବଂ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ ଯେଉଁ ରିଚେକିଂ ପାଇଁ ଯେତିକ ଫିସ୍ ଦରକାର ହେବ ସେଇଟା ଆଉ ଅନଲାଇନ୍ ମାଧ୍ୟମରେ କିଭଳି ହେବ ତା 25/7/22 ରିଖ ମଧ୍ୟରେ ସୁଦ୍ଧା ଦାଖଲ କରିବାକୁ ହେବ। ବୁଝିପାରୁଛ, ଫିସ୍ ଏବଂ ଫର୍ମ ଦୁଇଟାକ ଅନଲାଇନ୍ରେ 25 ତାରିଖ ଭିତରେ ତୁମେ କ'ଣ କରିବ, ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖ ପିଲେ, ଉପରୋକ୍ତ ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ ଅନବରତ 24/7 ସମ୍ପୂର୍ଣ୍ଣ ଚାଲୁ ରହିବ। ଏ ଯେଉଁ ଅନଲାଇନ୍ ପ୍ରକ୍ରିୟାରେ ଆବେଦନ କରିବ ମାନେ 11 ତାରିଖରୁ 25 ତାରିଖ ଭିତରେ ପୁରା ଦିନ ରାତି 24 ଘଣ୍ଟା ସବୁବେଳେ ତୁମ ପାଇଁ ଖୋଲା ହେଇଛି, ତୁମେ ଯେତେବେଳେ ବି ଆପ୍ଲାଏ କରିପାରିବ। ପିଲାମାନେ 4 ନମ୍ବର ପଏଣ୍ଟରେ ଯିବା, ଦେଖିବା କ'ଣ ଲେଖା ହେଇଛି। ବୋର୍ଡ଼ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ 3 ମାସ ମଧ୍ୟରେ ସମାପ୍ତ କରି ରିଭାଇଜ୍ ସାର୍ଟିଫିକେଟ୍ କମ୍ ମେମୋରାଣ୍ଡମ୍ ଅଫ୍ ମାର୍କସ୍ ପ୍ରଦାନ କରିବେ। ସବଜେକ୍ଟିଭ୍ ଖାତା ଓ OMR ଆନ୍ସର ସିଟ୍ର ଅବିକଳ ନକଲ ଆବେଦନକାରୀମାନେ
ବୋର୍ଡର ଉପରୋକ୍ତ ୱେବସାଇଟ୍ରୁ ଡାଉନଲୋଡ୍ କରି ନେଇପାରିବେ। ଏହି ସମ୍ବନ୍ଧୀୟ ତଥ୍ୟ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ପିଲାମାନେ ଦେଖ, ମାନେ ହ୍ୱାଟ୍ସଆପ୍ରେ 4-5 ଜଣ ଖଣ୍ଡେ କମେଣ୍ଟ ମାନେ ମେସେଜ୍ କରୁଥିଲେ କି ସାର୍ ଆମେ ରିଚେକିଂ ପାଇଁ ପକେଇବୁ। ମୁଁ କହିଲି ତୁମର କେତେ ମାର୍କ କମିଛି? ନା ମୋର 89% ଅଛି, ମୋର 91% ହେବା କଥା। ମୁଁ ତାଙ୍କୁ କହିଥିଲି, ମୁଁ କହିଲି କିଛି ଓରିଡ୍ ହେବାର ନାହିଁ, ତୁମ ଯେତିକି ମାର୍କ ଅଛି ସେତିକି ସନ୍ତୁଷ୍ଟ ରୁହ। କାହିଁକିନା ରିଚେକିଂର ଯେଉଁ ମାର୍କଟା ଆସିବ 3 ମାସ ପରେ ଆସିବ। ସେତେବେଳକୁ ତୁମେ ଅଲରେଡ଼ି କଲେଜରେ ଆଡ଼ମିସନ୍ କରିସାରିଥିବ, ପଢ଼ାପଢ଼ି ବି କରିସାରିଥିବ। ତେଣୁକରି ତା ରିଚେକିଂ ପାଇଁ ପକେଇଲେ ତୁମ ମାଇଣ୍ଡ ଟିକେ ଆବସେଣ୍ଟ ହେବ, ସିଆଡ଼େ ମନେ ରହିବ ମୋ ମାର୍କ ବଢ଼ିବ କି ନାହିଁ, କାଳେ ମାର୍କ କମିଯିବ। ମାର୍କ ତ କାହାର କମେ ନାହିଁ, ଯାହା ମାର୍କ ଥାଏ ସେଇଠୁ ଅଧିକା ଆସେ ଯଦି ତୁମର ରିଚେକିଂରେ ତୁମର ମାର୍କ ବଢ଼ୁଥିବ। ବୁଝିପାରୁଛ? ଦେଖ ପିଲେ, ସେଇ ଜିନିଷଟା ହିଁ ଲେଖା ହେଇଛି ଯେ 3 ମାସ ପରେ କ'ଣ ହେବ, ରିଭାଇଜ୍ ରେଜଲ୍ଟଟା ଆସିବ। 3 ମାସ ଟାଇମ୍ ଲାଗିବ। ଆଉ ଯେଉଁ ସବଜେକ୍ଟିଭ୍ ଆଉ ଓଏମ୍ଆର୍ ସିଟ୍ର ଯେଉଁ ମାନେ ନକଲ, ସେଇଟା ତୁମ କେଉଁ ୱେବସାଇଟ୍ରୁ କେମିତି ଡାଉନଲୋଡ୍ କରିପାରିବ ତାର ମଧ୍ୟ ବିଜ୍ଞପ୍ତି ମାଧ୍ୟମରେ ତୁମକୁ ଜଣାଇ ଦିଆଯିବ। ବୁଝିପାରୁଛ? ଆଉ ତୁମ ରିଭାଇଜ୍ ଇଏଟା ଯେମିତି ତୁମେ ମାର୍କସିଟ୍ ଡାଉନଲୋଡ୍ କରୁଥିଲ ସେଇଭଳି 3 ମାସ ପରେ ତୁମର କ'ଣ ହେବ, ମାର୍କସିଟ୍ BSE ଓଡ଼ିଶା ସାଇଟ୍ରୁ ଯାଇ ତୁମେ କ'ଣ କରିପାରିବ, ଡାଉନଲୋଡ୍ କରିପାରିବ ଯଦି ତୁମର ମାର୍କ କିଛି କରେକ୍ସନ୍ ହେଉଛି। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପଏଣ୍ଟ 5 ନମ୍ବର ଯିବା। ମଧ୍ୟମ ସଂସ୍କୃତ ପରୀକ୍ଷା 2022 ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା 2022ରେ ଦେଇଥିବା ପରୀକ୍ଷାର୍ଥୀ 11/7/22 ତାରିଖ ଠାରୁ 25/7/22 ତାରିଖ ମଧ୍ୟରେ ଅଫଲାଇନ୍ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ବା ଶାଖା କାର୍ଯ୍ୟାଳୟରେ କେବଳ କାର୍ଯ୍ୟ ଦିବସ ମାନଙ୍କରେ ଆବେଦନ କରିପାରିବେ। ପିଲା ଆହୁରି ବି ଆମେ କ'ଣ ଖାଲି HSC ପିଲା ଦେଇଛନ୍ତି, ତା ସହିତ ମଧ୍ୟ ମାଧ୍ୟମ ଶିକ୍ଷା ଯେଉଁଟା ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେଇଥିଲା ସେମାନଙ୍କର ଯାହାର ବି ମାର୍କ କମିଛି ସିଏ କ'ଣ କରିବେ ନା ଅଫଲାଇନ୍ ମୋଡ଼୍ରେ ଅଫଲାଇନ୍ ମୋଡ଼୍ରେ ଶିକ୍ଷା ପରିଷଦର ମୁଖ୍ୟ ବା ଶାଖା କାର୍ଯ୍ୟାଳୟରେ ଯେଉଁ ଆମର ୱାର୍କିଂ ଡେ ରହୁଛି ସେଇ ୱାର୍କିଂ ଡେ ମାଧ୍ୟମରେ ଯାଇକି ଅଫଲାଇନ୍ରେ କ'ଣ କରିପାରିବେ, ଆପ୍ଲାଏ କରିପାରିବେ ଯଦି କାହାର କିଛି ମାର୍କ କମିଛି। ବୁଝିପାରିଲେ ପିଲାମାନେ? 5 ନମ୍ବର ପଏଣ୍ଟଟା। 6 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି, ଅନ୍ୟ କୌଣସି ପ୍ରକାରେ ଆବେଦନ ନିର୍ଦ୍ଦିଷ୍ଟ ଦିବସ ଓ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଅଥବା ପରେ ଗ୍ରହଣ କରାଯିବ ନାହିଁ। ସେ କ'ଣ 5 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି, ଯେ ଯେତିକି ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି ସେତିକି ତାରିଖ ଭିତରେ ହିଁ ତୁମେ ଆବେଦନ କରିପାରିବ, ବା ଅନ୍ୟ କୌଣସି ପ୍ରକାରରେ ତୁମେ ଆବେଦନ କରିଥିଲେ କିମ୍ବା ଅନ୍ୟ ଡେଟ୍ ପରେ ଆବେଦନ କଲେ ସେଇଟା ଗ୍ରହଣଯୋଗ୍ୟ ନୁହଁ। ପିଲାମାନେ ଶେଷକୁ ଯିବା। 7 ନମ୍ବର ଯେଉଁଟା ରହିଛି, ଛାତ୍ରଛାତ୍ରୀମାନଙ୍କର କୌଣସି ଡେଟ୍ ବା ଫଟୋରେ ତ୍ରୁଟି ଥିଲେ ସମ୍ପୃକ୍ତ ସ୍କୁଲ ଆବଶ୍ୟକ ତଥ୍ୟ ସହ ମୁଖ୍ୟ କାର୍ଯ୍ୟାଳୟରେ 11/7/22 ତାରିଖ ଠାରୁ 20/7 ତାରିଖ ମଧ୍ୟରେ ନିର୍ଦ୍ଧାରିତ ଫି ସହ ଆପ୍ଲିକେସନ୍ ଦାଖଲ କରିପାରିବେ ଏବଂ ନିର୍ଦ୍ଧାରିତ ସମୟସୀମା ପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ପିଲା ମଧ୍ୟ ଆହୁରି ଗୋଟେ ଜିନିଷ ଦେଇଛି, ମାନେ କ'ଣ, ଯଦି ପିଲାର କିଛି ଡେଟ୍ରେ କିଛି ଭୁଲ ଅଛି, ତା ଡେଟ୍ ଅଫ୍ ବାର୍ଥ ଥାଇପାରେ କି ତା ନିଜ ଫଟୋରେ କିଛି ଭୁଲ ରହିଛି, ତେଣୁକରି ତା ଦେହରେ ଯଦି ତୁମେ ମାନେ ଠିକ୍ କରିବା ପାଇଁ ଚାହୁଁଛ, କରେକ୍ସନ୍ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ, ମାନେ ମୁଖ୍ୟ କାର୍ଯ୍ୟ ଯେଉଁ ରହିଛି ଆମର, ବୁଝିପାରୁଛ? BSE ଓଡ଼ିଶାର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ସେଇ କାର୍ଯ୍ୟାଳୟରେ 11/7/22 ଠାରୁ କେତେ 20/7/22 ତାରିଖ ମଧ୍ୟରେ ନିର୍ଦ୍ଧାରିତ ଫି ସହ ଆପ୍ଲିକେସନ୍ ଦାଖଲ କରିବେ। ଗୋଟେ ନିର୍ଦ୍ଧାରିତ ଫି ତାଙ୍କର ରହିଛି 50 ଟଙ୍କା 100 ଟଙ୍କା କି ଯେତିକି ଟଙ୍କା ରହିଥିବ ସେତିକି ଟଙ୍କା ଫି ସହିତ ଆପ୍ଲିକେସନ୍ କ'ଣ କରିବ, ଦାଖଲ କରିବ ଯେ ମୋର ଫଟୋରେ ତ୍ରୁଟି ଅଛି କି ମୋର ଡେଟ୍ ଅଫ୍ ବାର୍ଥ କି କୌଣସି ଡେଟ୍ରେ କ'ଣ ଗୋଟେ ତ୍ରୁଟି ରହିଛି। ଏହି ନିର୍ଦ୍ଧାରିତ ସମୟସୀମା ପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ଆଶା କରୁଛି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମଧ୍ୟ ଯେଉଁମାନେ ରିଚେକିଂ ପାଇଁ ପକାଇବାକୁ ଚାହୁଁଥିବେ ତାଙ୍କ ପାଖରେ ଭିଡ଼ିଓଟାକୁ ପହଞ୍ଚାଇବାର ଦାୟିତ୍ୱ ତୁମମାନଙ୍କର। କାହିଁକିନା ରେଜଲ୍ଟ ବାହାରିଲା ପରେ ବହୁତ ପିଲା ସନ୍ତୋଷ ଲାଭ କରିଥିଲା ବେଳେ ଆଉ କିଛି ପିଲାମାନେ ରେଜଲ୍ଟକୁ ନେଇ ମନରେ ଅସନ୍ତୋଷ ରହିଛି। ସେଥିପାଇଁ ସେମାନେ ମଧ୍ୟ ତାଙ୍କୁ ସୁବିଧା ରହିଛି ଯେ ରିଚେକିଂ ମାଧ୍ୟମରେ ନିଜ ଆନ୍ସର ସିଟ୍ର ଫଟୋ କପି ତୁମେ ଦେଖିପାରିବ, ତା ସହିତ କେଉଁଥିରେ କେତେ ମାର୍କ ମିଳିଛି ମଧ୍ୟ ତୁମେମାନେ ଜାଣିପାରିବ।